प्रिय दर्शक बंधु आम सिद्धार्थ भक्ति परिवार तरफ़ आपण मानक समस्त को महाकार्तिक मास महापंचक कार्तिक महात्म्य उपलक्षे हार्दिक अभिनंदन। आम सहित पूर्व भली से पुरुणा सुपरिचित श्रीमंदिर प्रमुख सेवायत मानगोविंद आपट महोदय। मानगोविंद आपट महोदय आपण को आम सिद्धार्थ भक्ति चैनल को स्वागत। धन्यवाद। आउ डेरी न करी एबे आमे पुणी पहुंची जीवा से कार्तिक महात्म्य। बटपी पल धर्म वाणी सौनिक आदि मुनि शुणे आनंद होई महाजने फुणी संशय घेनि मने सौनुक वाच सुत मुनि मुह चाहि बोलती शुण पुण्य देहि किंपाश्वत्व वृक्ष मूले विश्राम दोष रात्र काले आवर अर्क वार दिन छुईले हत हुए पुण से कथा कह कुश पाणी आंभ संशय जाऊ शुणी एमंत मुनि वचने सुत कहती तोष मने हेमंत मुनिक वचने सुत कहती तोष मने। दर्शक बंधु 29 अध्याय बटर वर्णना अश्वत्थर वर्णना एवं पूर्वर पलासर वर्णना कर सारापर सुत मुनि सौनक मानक जितेबले अश्वत्थ वृक्ष मूले बसवा अश्वत्थ वृक्ष को स्पर्श करवा कौन कौन अपराध ये सब कही सारापर सौनकादि मुनि मैंने पचारे कहीं जहाँ भी हूँ समुद्र मंथनर कथा एटी उपस्थापना करा जाइछि 30 अध्याय रे तीनोटी पर्यायर कथा जान समुद्र मंथन सुत कहउछंती माने भगवान केमिति समुद्र मंथन कले देवदानव समस्ते मिसिले एवं देवदानव मिसि साला परे तीनोटी पर्याय कोन ना गोटे समुद्र समुद्र माने समुद्र एवं मंदर पर्वत ये हेले गोटे पर्याय बा वासुकी सर्प ये हेले गोटे देवदानव ये समस्ते हेले दुई एक दुई माने तीनोटी पर्यायर एमानक द्वारा समुद्र मंथन जहाँ मिलला जहाँ देले दानव को देले देले जहाँ निजे नवा कथा सब नहीं गले देवता माने कौन कम लोभी देवता माने लोभ कम नुहे जहाँ हूँ किंतु एक पचारुंती लक्ष्मी महालक्ष्मी माने पर घटनाटी समुद्र मंथनर घटनाटी वर्णना करें आगर मध्य कार्तिक महात्म्य समुद्र मंथनर वर्णना वर्णना शुणी थी तथापि एबे जीवा आगको कौन कहउछन् भो प्रभु प्रभु पुण्यमय जा मनो ब्रह्मांड उदय ब्रह्मांड नाथ विश्वेश्वर ब्रह्मांड जार खेल घर ब्रह्मस्वरूपी ब्रह्मज्ञानी ब्रह्म विलग्न बहु मुनि एणु ए अशेष ब्रह्मांड बालुका प्राय होई रुंड तुम शरीर लुम मूले उदय अस्त काले काले एणु ए अशेष महिमा के जाणी पारे गुण सीमा केवल भक्त जन इते गुण विस्तार बहु मते अशेष जन अंतर आमी पर अपरे आत्मा रामी सकल हृदय पद्मे राही एणु अशेष भाव ग्राही अंभर भाव दीन बंधु सुजन जन कृपा सिंधु शरण जन सुख राशि मुहि तुम्भर निज दासी तेणु ये श्री चरण तले जनाऊ अच्छी भक्ति बड़े तेणु ये श्री चरण तले जनाऊ अच्छी एटी महालक्ष्मी कौन गोटे कहवाक जाऊँगा पूर्वर माने महाप्रभु को से अर्चना अर्चना वंदना आत्मनिवेदन दास्य साक्ष्य माने मु तो नवदा भक्ति कहबिनि एटी किंतु सबु प्रकार समर्पित भाव तांको ठारु मिलुछि जे हे प्रभु आपण को पाखरे माने आपण को लोम कुपरे सारा ब्रह्मांड माळमाळ हेइ रहिछि आपण तो सर्व अंतर्जामी आपण समस्त कथा जानन्ति ब्रह्मांड माळमाळ होई जालोम कोपे विराजई बा जालोम मूळे विराजई एमिति भी कथा आसे केते ग्रंथरे जालोम कोपे विराजई बा जालोम मूळे विराजई कोपे अवश्य मूळे ही ठीक। अच्छा जी निजे महान माने विराट पुरुष तेणु एठी महालक्ष्मी तांकु आउ थरे तांको ए पर्यंत करपत्र जोड़िकी से कहउछंती मैं गोटे भल कथा कहबी संथ अनुकूल चंद्र कहते लक्ष्मी छड़ा हुआ पछे चरण छड़ा हुए समस्ते वर्तमान आज दुनिया रे लक्ष्मी को पछरे समस्ते भाग माने दौड़ी ता ठीक मु मना करूनी जे लक्ष्मी किंतु लक्ष्मी को पछरे दौड़ा पूर्वर
ଟିକେ ଭାବିବା ଦରକାର ଯେ ଲକ୍ଷ୍ମୀ କାହା ପଛରେ ଦୌଡ଼ନ୍ତି। ବୁଝିପାରିଲ ତ? ଲକ୍ଷ୍ମୀ ଭଗବାନଙ୍କ ପାଦର ପାଖକୁ ଦୌଡ଼ନ୍ତି, କାହିଁକି ନା ତାଙ୍କର ବି କିଛି ପାଇବାକୁ ଥାଏ ମହାପ୍ରଭୁଙ୍କ ପାଖରୁ। ଆଜି ସମୁଦ୍ର ମନ୍ଥନ କଥାଟି ଏଠି କାହିଁକି ଉପସ୍ଥାପନା କଲେ ନା, ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା ସେଠୁ ବିଷ ବି ବାହାରିଛି, ଅମୃତ ବି ବାହାରିଛି। ବିଷ ଅମୃତ ବାହାରିବା ସହିତ ଲକ୍ଷ୍ମୀ ବି ଆସିଛନ୍ତି, କିନ୍ତୁ ସେଠି ଆଉ ଗୋଟେ ଜିନିଷ, ଅଲକ୍ଷ୍ମୀ ବି ଆସିଛନ୍ତି। ଆଜି ମହାଲକ୍ଷ୍ମୀ ଏଇ କଥା କହୁଛନ୍ତି ଯେ ପ୍ରଭୁ ଆପଣ ସର୍ବ ଅନ୍ତର୍ଯ୍ୟାମୀ, ବାରମ୍ବାର ତାଙ୍କୁ ପ୍ରଣାମ କରି ଭକ୍ତି କରି, ହେ ପ୍ରଭୁ ଭକ୍ତି ଘେନ ମୋର, ମୋ ଘରେ ମୋ ପିତା ବରୁଣ, ବଡ଼ ଭଉଣୀଟି ଘରେ ବସିଛି, ସାନ ଭଉଣୀକି ତୁମେ ବାହାଲ, ସାନ ଭଉଣୀ ନେଇ ଆସିଲ, ଏ ଦାଣ୍ଡକୁ ସୁନ୍ଦର ଦେଖାଯାଉନି। ଇଏ ମଧ୍ୟ ଲକ୍ଷ୍ମୀ ସେଇଆ କହୁଛନ୍ତି ଯେ ମୋର ଦେବଣୀ ଆଚ୍ଛା, ଯଦି ଭଲ ଝିଅଟେ ହେଇଥାନ୍ତା ତାହେଲେ ତା ନାଁ ପୁଣି ଅଲକ୍ଷ୍ମୀ, ବର୍ତ୍ତମାନ ଅଲକ୍ଷ୍ମୀରେ ତ ଗୁଣ ଆସିନି, ଅଲକ୍ଷ୍ମୀ। ଏଠି ଦୁଇଟି ଜିନିଷ, ଯିଏ ସବୁ ସୀମା ପାରି ହେଇଯାଇଛି ୟାକର ଅଲକ୍ଷ୍ମୀଙ୍କ ଦର୍ଶନ ପଛରେ ଆସିବ। କୁରୂପ ମଧ୍ୟ ରୂପରେ ସୁନ୍ଦର ନୁହଁ, ଗୁଣରେ ମଧ୍ୟ ସୁନ୍ଦର ନୁହଁ, ତେଣୁକରି ଯାହାଙ୍କର ଲକ୍ଷ୍ମ ଏକ କଳଙ୍କଯୁକ୍ତ ଶବ୍ଦ ହେଲା ବେଳେ ତା ଦେହରେ ଇକାର ପ୍ରତ୍ୟୟ କରାଯାଇ ତାହା ଲକ୍ଷ୍ମୀରେ ନିଷ୍ପନ୍ନ କରାଯାଇଛି, ଯାହା ଏକ ସକାରାତ୍ମକ ସଗୁଣାତ୍ମକ ଏବଂ ଯାହା ଏକ ବିଶେଷ ଭାବରେ ଲକ୍ଷ୍ମୀ ଅନ୍ତାତ୍ମକ ଶବ୍ଦ, ତେଣୁ ଲକ୍ଷ୍ମୀ। କିନ୍ତୁ ୟାର କ'ଣ ହେଇଛି, ତା ପୂର୍ବରୁ ଅଟି ଲାଗିଛି। ଆଚ୍ଛା, ଯିଏ କାହାର ନୁହଁ ସିଏ ଜଗନ୍ନାଥଙ୍କର, ଅକାରସ୍ୟ ବାସୁଦେବ ସ୍ୟାତ୍। ଦେଖିବ ଯେତେ ବାୟା ପାଗଳା, ଯେତେ ମାନେ ଦୁର୍ଦ୍ଦାନ୍ତ, ଯେତେ ଯାହା, ସବୁର ପରିସମାପ୍ତି ମୁକ୍ତି ପାଇଁ ସେ ଜଗନ୍ନାଥଙ୍କ ପାଖକୁ ସେସବୁ ପଳାଇ ଆସନ୍ତି। କାହିଁକି ଆସନ୍ତି ନା, ଯେଉଁଠି କେଉଁଠି ସ୍ଥାନ ନ ମିଳେ ତାକୁ ଜଗନ୍ନାଥ ହିଁ ଆଶ୍ରୟ ଦିଅନ୍ତି। ଏଠି ଲକ୍ଷ୍ମୀ ଭଲ ଭାବେ ଜାଣିଗଲେଣି ଯେ ୟାଙ୍କର ମୋ ଦ୍ୱାରା କିଛି କାମ ନାହିଁ, କିଛି ହେଇପାରିବନି, ମୁଁ ଏଥିରେ କିଛି କରିପାରିବିନି, ଯଦି କରିବେ ଭଗବାନ କରିବେ, ପ୍ରଭୁ କରିବେ, ତେଣୁ ମୁଁ ପ୍ରଭୁଙ୍କୁ ହିଁ ନିବେଦନ କରିବା ମୋର ଏକାନ୍ତ ଆବଶ୍ୟକ, ତେଣୁ ତାହା ହିଁ ସେ କରିଛନ୍ତି। ହେ ପ୍ରଭୁ ଭକ୍ତି ଘେନା ମୋର, ମୋର ଭକ୍ତି ଗ୍ରହଣ କର, ସେ ଅଲକ୍ଷ୍ମୀ କି କେଉଁଠି ଗୋଟେ ବିବାହ କରାଅ। ଏବେ ବର୍ତ୍ତମାନ ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏମମ୍ ତ ଲକ୍ଷ୍ମୀ ମୁଁକୁ ଶୁଣି ଅଶେଷ ଜନ ଚିନ୍ତାମଣି, ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ, ପ୍ରିୟା ବଚନ ସ୍ନେହ ବୈ ତକ୍ଷଣେ ଗରୁଡ଼ ଆରୋହୀ, ଯେ ଋଷି ଉଦାଳକ ନାମେ ମିଳିଲେ ତାହାଙ୍କ ଆଶ୍ରମେ, ବିଷ୍ଣୁକୁ ଦେଖି ତ ପଚାରି ଆନନ୍ଦେ ପୂଜା ବିଧି କରି, ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ, ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି, ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ବାରିଧି। ଏ ସୁନ୍ଦର କଥାଟିଏ, ତା ମାନେ ଏଠି ଭଗବାନ କହୁ କହୁ, ମହାଲକ୍ଷ୍ମୀ କହୁ କହୁ ଭଗବାନ ସାଙ୍ଗେ ସାଙ୍ଗେ କେଉଁଠି ନେଇଗଲେ, ଉଦାଳକ ଋଷିଙ୍କ ପାଖକୁ। ମାନେ ଭଗବାନ ଏଥିରେ ହେଉଛନ୍ତି ଘଟସୂତ୍ରର କାର୍ଯ୍ୟାଳୟ ତାଙ୍କ ପାଖରେ, ସବୁର ଲୀଳାର ଶେଷ ତାଙ୍କ ପାଖରେ, ଆରମ୍ଭ ବି ତାଙ୍କ ପାଖରେ। ଆମେ ଯେଉଁ କାର୍ତ୍ତିକ ମାସର ଆଲୋଚନା କରୁଥାଏ, କାର୍ତ୍ତିକ ମହାତ୍ମା, ଇଏ ମଧ୍ୟ ସବୁ ମାସର ଶେଷ ମାସ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଅୟମ ଆରମ୍ଭ ମାସ। କାହିଁକି ନା କାର୍ତ୍ତିକ ଏକାଦଶୀରେ ମହାପ୍ରଭୁ ଉଠିଲେ, ମାନେ ସବୁର ଶେଷ ଯେଉଁଠି ତାଙ୍କର ଆରମ୍ଭ, ମହାପ୍ରଭୁ କାର୍ତ୍ତିକ ମାସରେ ଉଠିଲେ, ବର୍ତ୍ତମାନ ଆରମ୍ଭ ହେବ ଅଗ୍ରହଣ ମାସ, ମାନେ କ'ଣ ଯେଉଁ ଆମର ମାର୍ଗଶୀର ମାସ ଆସୁଛି ତାକୁ ମାର୍ଗଶୀର ମାସ, ମାର୍ଗଶୀର୍ଷ ମାସ, ଅଗହନ ମାସ କୁହାଯାଏ, ଏସବୁ ମାସର ନାମକରଣ ଅଲଗା, ତେଣୁ ଏଇଠୁ ଆରମ୍ଭ ହେଲା। ତା ଅର୍ଥ କ'ଣ, ଯେତେବେଳେ ଗ୍ରହଣ ଲାଗେ ସବୁଆଡ଼େ ନୀତି ବନ୍ଦ, ଜଗନ୍ନାଥ ମହାପ୍ରଭୁଙ୍କର ଖୁଲମ ଖୁଲା ଦର୍ଶନ, ଠିକ ଲାଗିଲା ବେଳେ ମହାପ୍ରଭୁଙ୍କ ନୀତି ଆରମ୍ଭ, ତାମାନେ ତାଙ୍କୁ ଗ୍ରହଣ ସ୍ପର୍ଶ କରେନି, ଅର୍ଥାତ୍ ସେ ହେଉଛନ୍ତି ମାନେ ସର୍ବଶ୍ରେଷ୍ଠ, ସମସ୍ତଙ୍କ ମଧ୍ୟରେ ସେ ଶ୍ରେଷ୍ଠ, ତେଣୁ ସେ ହିଁ ସବୁର ସୂତ୍ରଧର। ଯଦି ସେ ସବୁର ସୂତ୍ରଧର, ଯେତେବେଳେ ଲକ୍ଷ୍ମୀ କହିଦେଲେ ଭୋ ପ୍ରଭୁ ଭକ୍ତି ଘେନ ମୋର, ମାନେ ଭକ୍ତର ଏତିକି କଥାରେ ଭକ୍ତି କିଏ କରେ, ଉକ୍ତି କିଏ କରେ ନା, ଭକ୍ତ ଭକ୍ତି କରେ, ଯିଏ ଭକ୍ତି କଲା ସେ ହିଁ ଭକ୍ତ, ଯାହାଟି ଭକ୍ତି ନାହିଁ ସେ ଭକ୍ତ ପଦବାଚ୍ୟ ନୁହେଁ। ସେବକ ମଧ୍ୟ ଭକ୍ତି କରେ, ସେବକ ସେବା କରେ ଆଉ ଭକ୍ତିର ସହ ସେବା କରେ। ଏଠି ମହାଲକ୍ଷ୍ମୀଙ୍କ ପାଟିରୁ କଥା ନ ସରୁଣୁ ବା ସରୁ ସରୁ, ଯିଏ ପ୍ରଭୁ ସାଙ୍ଗେ ସାଙ୍ଗେ ଧ୍ୟାନ କରିଦେଲେ ଜାଣିଦେଲେ ଯେ ଏଭଳିଆ ଗୋଟେ ନାରୀ କି କାହା ବେକରେ ଛନ୍ଦିବି। କେହି କେହି ଯଦି ଆମ ଆଜିକାଲିର ନାରୀ, ମୁଁ ଆଗରୁ ମଧ୍ୟ କହିଛି ତଥାପି ଆଉ ଥରେ କହିଦେଉଛି, କିଛି କିଛି ନାରୀ ଅଛନ୍ତି, କେଉଁ ନାରୀ ଥିଲେ ଘର ମାନେ କେଉଁ ନାରୀ ଥିଲେ ଘର ପୁରା ସୁବର୍ଣ୍ଣରେ ଭାସିବ,
ଆଉ କେଉଁ ନାରୀ ଥିଲେ ବାସି ପେଜ ମିଳିବନି। ଏମିତି ମଧ୍ୟ ନାରୀ ଅଛନ୍ତି, ମୁଁ କହୁନି ଏକଥା, ବଳରାମ ଦାସ ଲକ୍ଷ୍ମୀପୁରାଣରେ ସାରିଦେଇଛନ୍ତି, ନିଚ୍ଛକ ଓଡ଼ିଆ ଘରେ ପ୍ରତିଟି ଘରେ ଘରେ। କିନ୍ତୁ ଜଗନ୍ନାଥ ଜାଣୁଛନ୍ତି ଯେ ଅଲକ୍ଷ୍ମୀ, ଚିନ୍ତା କଲେ ଯେତେବେଳେ ଇଏ କହିଲାଣି ତାହେଲେ ମୁଁ କ'ଣ କରିବି, ମୋର ନିଶ୍ଚିନ୍ତ ତାଙ୍କ କାମ କରିବା ଦରକାର। ମହାଲକ୍ଷ୍ମୀ କହିଲେଣି ମାନେ ତାଙ୍କ କଥା ବି ରହିବା ଦରକାର। ତେଣୁ ସେ ଚିନ୍ତା କଲେ ଜଣେ ଭଲ ଋଷି ଅଛନ୍ତି, ଉଦାଳକ ଋଷି, ଯିଏକି ଉଦାଳକ ଋଷି, ସେ ସବୁଥିରେ ଉଦାର, ତାଙ୍କ ନାଁ ଉଦାଳକ, ଏଇଟା ଗୋଟେ ଭଲ ପ୍ରସଙ୍ଗ। ଉଦାଳକ ଋଷିଙ୍କ ପାଖକୁ ଯାଇ, ମାନେ ସାଙ୍ଗେ ସାଙ୍ଗେ ତାଙ୍କ ଘର ଆଡ଼େ ଚାଲିଲେ ଆଉ କ'ଣ, ଯେମିତି ଉଦାଳକ ଋଷିଙ୍କ ପାଖକୁ ଭଗବାନ ଚାଲିଲେ, ଉଦାଳକ ଋଷି ଦେଖିଦେଲେ ମହାପ୍ରଭୁ ଆସି ଆଶ୍ଚର୍ଯ୍ୟ ହେଇଗଲେ ସାମ୍ନାରେ, ମାନେ ଯାହାଙ୍କୁ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ମାନେ କେତେ କେତେ ଯୁଗ ବିତି ଯାଉଛି, ଆଜି ପ୍ରଭୁ ମୋ ପାଖରେ। ତେଣୁ ଷୋଡ଼ଶ ଉପଚାର ପୂଜା, ପୂଜା ପୂଜାର ବିଧି ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର, ତିନୋଟି ବିଧିରେ ପୂଜା, ତିନୋଟି ବିଧିର କ୍ରମ ମଧ୍ୟ ଭିନ୍ନ, ଯାହା ବି ହେଉ, କିନ୍ତୁ ଷୋଡ଼ଶ ଉପଚାରରେ ସେ ପୂଜା କଲେ। ଉଦାଳକ ଋଷି ଉଦାଳକ, ଶାନ୍ତ, ଉଦାର, ନମ୍ର, ତେଣୁ ଷୋଡ଼ଶ ଉପଚାରରେ ପୂଜା କରି ଖୁସି ହେଇଗଲେ, ଭଗବାନ ଖୁସି ହେଇଗଲା ପରେ ନିଜେ, ମାନେ କିଏ ଖୁସି, ଉଦାଳକ ଋଷି ଭଗବାନଙ୍କୁ ଦେଖିକି ଖୁସି, ପୂଜା କରିକି ଆହୁରି ଖୁସି, ଏପଟେ ଭଗବାନ ମଧ୍ୟ ଖୁସି। ଅର୍ଥ ଏମାନେ ସମସ୍ତେ ଯେତେବେଳେ ଭଗବାନ ପୂଜା ପାଇ ଷୋଡ଼ଶ ଉପଚାରରେ ଖୁସି ହେଲେ, ଆମେ ବି ତାହେଲେ ଖୁସି ନେବା କାହିଁକି, ନିଶ୍ଚିନ୍ତ, ଆପଣ ମଧ୍ୟ ନିଶ୍ଚିନ୍ତ, ନିଶ୍ଚିନ୍ତ ରୂପରେ ଖୁସି ଅଛି, ଖୁସି, ମୁଁ ବି ମଧ୍ୟ ଖୁସି, ଆମ ଦର୍ଶକମାନେ ମଧ୍ୟ ସମସ୍ତେ ଖୁସି ହେବେଣି, କାରଣ ଭଗବାନ ତାଙ୍କ ଘରେ ପହଞ୍ଚନ୍ତି, ଏବେ ଭଗବାନଙ୍କ ମୁଖରୁ କିଛି ବାଣୀ ବାହାରିବ। ତେଣୁ ବର୍ତ୍ତମାନ ଭଗବାନ କ'ଣ କହୁଛନ୍ତି, ଆସନ୍ତୁ ଯିବା। ହେ ମୋନେ ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ, ଆମ୍ଭର କରିବାକୁ ଇଚ୍ଛା, ହେ ମୋନେ ତୁମ୍ଭର କି ବଞ୍ଛା, ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତ ଶ୍ରେଷ୍ଠ, ତାହାକୁ ତୁମ୍ଭେ ବିବାହ ହୁଅ, ଯେବେ ଆମ୍ଭର ଅଛି ପ୍ରିୟ, ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମ୍ଭେ ଅଟ, ସାଧୁ ସଙ୍ଗତେ ବନ୍ଧୁପଣ, ଏକଥା ପରମ କାରଣ, ମୁହିଁ ସୁଜନ ଜନ ବନ୍ଧୁ, ହସି କହନ୍ତି କୃପା ସିନ୍ଧୁ, ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ, ଶୁଣି ସାନନ୍ଦ ଉଦ୍ଦାଳକ, କରମ ଜଳି ଶିରେ ଦେଇ, ବୋଲ ଏ ନିସ୍ତରିଲି ମୁହିଁ, ହେ ପ୍ରଭୁ ଜଗତ ଜୀବନ, ଯେ ତୁମ୍ଭ ଶ୍ରୀମୁଖ ବଚନ, ସେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର, ଅସାଧୁ ମହାଦେବ ଦାସ, କ୍ଷମା କରିବ ମୋର ଦୋଷ, ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି, ହେଉ ବୋଇଲେ ଚକ୍ର ପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବିଷ୍ଣୁ ଉଦାଳକପୁର ଆଶ୍ରମେ ପ୍ରବେଶ ନାମ 300। ଦର୍ଶକ ବନ୍ଧୁ, ଭଗବାନ କେମିତି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଏ ଅଧ୍ୟାୟରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ମିଳିଗଲେ। ଏ ଅଧ୍ୟାୟଟି 300 ଅଧ୍ୟାୟ, ଏଥିରେ ତ୍ରିଶଙ୍କୁ ଭଳି ମଧ୍ୟ କାର୍ଯ୍ୟ କରାଯାଇଛି। ଭଗବାନ ସାଙ୍ଗେ ସାଙ୍ଗେ ଉଦାଳକଙ୍କ ଘରେ ପହଞ୍ଚିଗଲେ, ଆଉ ଯାଇକେଡ଼େ ସୁନ୍ଦର କହିଲେ, ହେ ମୁନି, ତୁମେ ସବୁଥିରେ ଶ୍ରେଷ୍ଠ। କିନ୍ତୁ ଏଠି ଭଗବାନ ଗୋଟେ ମିଛ କଥା କହିଲେ। ମିଛ କଥା କ'ଣ କହିଲେ, ଲକ୍ଷ୍ମୀଙ୍କ ଭଉଣୀ ମୋ ଘରଣୀ କମଳା, ତାଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀ, ଭଗବାନ ସିଏ ସର୍ବଗୁଣରେ ଶ୍ରେଷ୍ଠ, ଏ କଥା କହିଛନ୍ତି ନା। ମୁଁ କିନ୍ତୁ ବୁଝିପାରୁନି, ଭଗବାନ କ'ଣ ଜାଣିନଥିଲେ ସେ ସର୍ବଗୁଣରେ ଶ୍ରେଷ୍ଠ ବୋଲି, ତାହେଲେ ଭଗବାନ କେମିତି ଉଦାଳକ ଭଳି ଋଷି କି ମିଛ କହିଲେ, କେମିତି କହିଦେଲେ ମିଛ, ଏଇଟା ମିଛ ନୁହେଁ, ଗୋଟେ ଅଲକ୍ଷ୍ମୀ ତା ଗୁଣ ପା ପରେ ବି ବର୍ଣ୍ଣନା କରାଯାଇଛି, କିନ୍ତୁ ତାଙ୍କୁ କହୁଛନ୍ତି ସେ ସର୍ବଗୁଣରେ ଶ୍ରେଷ୍ଠ, ତାଙ୍କ କହିବା ବି ଭୁଲ ନୁହଁ। ମାନେ ଭଗବାନ କେବେ ମିଛ କୁହନ୍ତିନି, ଭଗବାନ ଯାହା କୁହନ୍ତି ସଦାବେଳେ ସତ କୁହନ୍ତି, ତେଣୁ ତାଙ୍କ ନାମ ସତ୍ୟସନ୍ଧ, ତେଣୁ ସେ ହିଁ ସତ୍ୟବ୍ରତ, ସେ ସତ୍ୟ ହିଁ ପାଳନ କରନ୍ତି। ଆଉ ମିଛ କାହାର ଉପକାର ପାଇଁ କୁହନ୍ତି, କିନ୍ତୁ ତା ପଛରେ ବହୁ ସତ ଲୁଚିକି ରହିଥାଏ। ଦ୍ୱିତୀୟ କଥା, ସତ୍ୟ ଯୋଗୁଁ ହିଁ ଭାଗବତ ପୁରାଣ, ମହାତ୍ମ ଭାଗବତ ହେଉଛି ସତ୍ୟର ଗ୍ରନ୍ଥ, ସତ୍ୟପରମ ଧିମୟୀରୁ ଅୟମ ଆରମ୍ଭ, ତେଣୁ ଭଗବାନ କାହିଁ ମିଛ କହିବେ, ସେ ସର୍ବଗୁଣରେ ପରିପୂର୍ଣ୍ଣ। କିନ୍ତୁ ଯଦି ଏଠି ଉଦାଳକ ପଚାରିଥାନ୍ତେ କ'ଣ ଗୁଣରେ ପରିପୂର୍ଣ୍ଣ, କ'ଣ ଗୁଣ ଅଛି, ତାହେଲେ କିନ୍ତୁ ଉଦାଳକ ବାହାହେବେ ବୋଲି ଖୁସି ହେଇଗଲେ, ପ୍ରଭୁ ଆସିଛନ୍ତି, ପୁଣି ଭଲ ଭାବରେ କହିଲେ ନା, ତୁମ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଆମର ଇଚ୍ଛା, ଆମେ ଆସିଛୁ ତୁମ ସହିତ ବନ୍ଧୁ ସ୍ଥାପନା କରିବାକୁ, ତୁମେ ହିଁ ସର୍ବଶ୍ରେଷ୍ଠ ବନ୍ଧୁ ଭାବରେ ଆମର ପରିଚିତ ହେବ, ଏବଂ ତୁମ ଭଳି ବନ୍ଧୁ ମୋତେ ଆଉ କେହି ମିଳିବେନି, ତେଣୁ ତୁମେ ଆମର ବନ୍ଧୁତ୍ୱ ସ୍ୱୀକାର କର। କ'ଣ ସ୍ୱୀକାର କରିବ, ଭଗବାନ ଖୁସି ହେଇଗଲେ।
ଆରେ ଇଏ ମୋ ସହିତ ବନ୍ଧୁ ବାନ୍ଧିବେ, ଭଗବାନଙ୍କ ସହିତ ବନ୍ଧୁ, ଏମିତି ତ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ଭଗବାନ ଭକ୍ତର ସଦାବେଳେ। ଭଗବାନଙ୍କର ଯିଏ ଭକ୍ତ, ଯିଏ ଭଗବାନଙ୍କୁ ସେତିକି ଭଲ ପାଏ, ଯିଏ ଭଗବାନ ଭଗବାନ ହେଇକି ତା ଜୀବନରେ, ଭଗବାନ କେବେ ତାକୁ ଛାଡ଼ନ୍ତିନି, ବରଂ ଅନ୍ୟକୁ ଛାଡ଼ି। ଗୋଟେ ଲୋକର ସମୟ ହେଇନି ଆଗ, ପାଞ୍ଚ ବର୍ଷ ଜପ କରୁଛି କରୁଥା, ଗୋଟେ ଲୋକର ମାନେ ସିଏ ସେଇଭଳିଆ ଭଗବାନଙ୍କୁ ଡାକୁଛି, ଭଗବାନ ଆଗ ତା ପାଖକୁ ଯାଇ ପହଞ୍ଚିବେ। ତାମାନେ ତାଙ୍କର ମଧ୍ୟ ଆତ୍ମୀୟତାରେ ଫରକ ଅଛି, ଜୀବ ବ୍ରହ୍ମରେ ଫରକ ଅଛି। ତେଣୁକରି ପାଞ୍ଚଟି ବାଦ ନେଇଛନ୍ତି ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ, ପାଞ୍ଚଟି ବାଦର ବର୍ଣ୍ଣନା କରିଛନ୍ତି। ପ୍ରଥମତଃ ଆମର ମାନେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଅଦ୍ୱୈତବାଦ। ଅଦ୍ୱୈତବାଦରେ ଭଗବାନଙ୍କୁ ପାଇବ, ବ୍ରହ୍ମ ସତ୍ୟ ଆଉ ସବୁ ମିଥ୍ୟା। ଯାହାପରେ କ'ଣ ହେଲା, ରାମାନୁଜ ସମ୍ପ୍ରଦାୟ ଆସିଲେ, ଶ୍ରୀମନ୍ଦିର ଉପରେ ଦେଖୁଛନ୍ତି କ'ଣ ଲାଗିଛି, ରାମାନନ୍ଦୀ ତିଲ ରାମାନୁଜ ରାମାନନ୍ଦ ରାମାନୁଜ ଅଛନ୍ତି। ସେ କ'ଣ କଲେ, ସିଏ ଗୋଟେ ସମ୍ପ୍ରଦାୟ କଲେ, କଲେ ମାନେ ଦ୍ୱୈତାଦ୍ୱୈତ ସମ୍ପ୍ରଦାୟ, ବା କିଛି କିଛି କଥାରେ କୁହାଯାଏ ଯେ ବିଶିଷ୍ଟାଦ୍ୱୈତ ସମ୍ପ୍ରଦାୟ। ଅଦ୍ୱୈତ ସମ୍ପ୍ରଦାୟରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଠିକ, କିନ୍ତୁ ଇଏ କହିଲେ ବ୍ରହ୍ମ ବି ସତ୍ୟ ଜଗତ ବି ସତ୍ୟ। କାହିଁକି ନା, ବ୍ରହ୍ମ ଯଦି ସତ୍ୟ ତାହେଲେ ତା'ର ସ୍ଥାନ କେଉଁଠି, ନା ଜଗତରେ। ଯଦି ଜଗତ ନ ରହିବ ବ୍ରହ୍ମ କ'ଣ କରିବ ଭାଇ, ମୁଁ ଯଦି ଭଗବାନଙ୍କୁ ନ ମାନିବି, ମୁଁ ଭଗବାନ ମୋ ପାଇଁ ତ ଭଗବାନ କେହି ନୁହଁ ନା, ତାହେଲେ ମୋରି ଭଳି ଯଦି ସମସ୍ତେ ହେବେ ଭଗବାନଙ୍କର ଭକ୍ତ କିଏ ହେବ। ଆରେ ଆମେ ଭଗବାନ ମାନୁଥିବାରୁ, ଭଗବାନଙ୍କୁ ପୂଜା କରୁଥିବାରୁ, ଭଗବାନଙ୍କୁ ଭଲ ପାଉଥିବାରୁ ଆମେ ଭଗବାନଙ୍କର ଭକ୍ତ ହେଇଛି, ଆମର ସିଏ ଭଗବାନ। ମୁଁ ଯଦି ତାଙ୍କୁ ଭଗବାନ ନ ମାନିବି, ଯେମିତି ମୁଁ ତୁମ କମ୍ପାନୀରେ ଚାକିରି କରିଛି, ମୁଁ ଚାକିରି କରିବି ତୁମ ଏଇ ମାଲିକ ମୋର, ଗୋଟେ ଉଦାହରଣ। ସିଏ ତ ତାଙ୍କ ପାଖେ ଚାକିରି କଲେ ନ କଲେ ସେ ତ, କିନ୍ତୁ ଗୋଟେ ସାଧାରଣ ଭାବନାକୁ ଯଦି ଆସିବା, ମୁଁ ଭଗବାନଙ୍କର ଭକ୍ତ, ଭକ୍ତ କୁହେ ଯେ ମୁଁ ତୁମକୁ ଭଗବାନ ମାନୁଥିବାରୁ ତୁମେ ଭଗବାନ, ମୁଁ ତୁମକୁ ଯଦି ତୁମେ ମୋତେ ଭକ୍ତ ମାନ ନ ମାନ ମୋର କ'ଣ ହେଉଛି, ତୁମେ ତ ମାନିବ। ଏଇଟା ଭକ୍ତର ଗୋଟେ ଭାବ, ପରକୀୟା ଭାବ, ମାନେ ଇଏ ଏ ଭାବଟା ଭାରି ଜଟିଳ ଭାବ। ଆଜି ସେଇ ଭାବଟା ଏଠି ଉଦ୍ରେକ ହେଇଛି କେଉଁଠି, ନା ଉଦାଳ ତୁଳସୀଙ୍କ ମନରେ, ମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ତେଣୁ ସିଏ କହିଛନ୍ତି କ'ଣ, ନା ପ୍ରଭୁ ଯାହା ତୁମ ଇଚ୍ଛା। ଅଲକ୍ଷ୍ମୀ ଭଳିଆ ଝିଅ ପାଇଁ ଭଗବାନ ପ୍ରଶଂସା କରିଛନ୍ତି, ଏଠି ଗୋଟେ ଭଲ ଦର୍ଶନ ଆସିଛି। କେଉଁ ଜାଗାରେ ମିଛ କହିବ, ପରିହାସରେ ନାରୀ ସଙ୍ଗେ ବିବାହ କନ୍ୟା ବର ଯୋଗେ, ଗବାର୍ଥେ ବାଣିଜ୍ୟ ସଙ୍କଟେ, ବିପ୍ର ମାରଣେ ଅବା କଷ୍ଟେ, ମିଥ୍ୟା କହିଲେ ଯେବେ ତରେ। ଏକଥା କିଏ ମାନେ କରେ, ମାନେ ମିଥ୍ୟା କହିଲେ କେଉଁ ମିଥ୍ୟାର କେତେ ମାନେ ମହତ, ମିଥ୍ୟା କହିଲେ ଯଦି ତରି ଯାଉଛି ଜଣେ, ତାହେଲେ କିଏ ମାନେ କରୁଛି ଏଇ କଥା। ଟିକେ କ'ଣ ହେଲା ନା, ପରିହାସରେ ନାରୀ ସଙ୍ଗେ, ସ୍ତ୍ରୀ ସଙ୍ଗେ ମିଛ ସତରେ ଦ୍ୱିପଦ ହେଇଯିବ, କିନ୍ତୁ କିଛି ଉଗ୍ର ସ୍ୱରୂପା ସ୍ତ୍ରୀ ଅଛନ୍ତି, ତୁମେ ହସରେ କହୁଥିବ ସେ ଚା କପ ଫୋପାଡ଼ିଛନ୍ତି, ହଁ ସେଇଟା ସ୍ୱତନ୍ତ୍ର ଦର୍ଶନ, କିନ୍ତୁ ଏଥିରେ ମିଛରେ ପାପ ନାହିଁ। ଆଚ୍ଛା, ପରିହାସନାରେ ବିବାହ କନ୍ୟା, ଗୋଟେ ଝିଅକୁ ପୁଅ ମିଳୁନାହାନ୍ତି, ଗୋଟେ ପୁଅକୁ ଝିଅ ମିଳୁନାହାନ୍ତି, ତୁମେ ଗୋଟେ ଘଟସୂତ୍ର କାର୍ଯ୍ୟ ଆରମ୍ଭ କରିକି ଆଡ଼ୁ ସାଡ଼ୁ କରି କ'ଣ କେମିତି କରି ସେ ଘଟସୂତ୍ରଟି ହେଇଗଲା, ଏଥିରେ ଇଏ ମିଛରେ ପାପ, ସେ ବାଡ଼ିଆ ହୁଅନ୍ତୁ ପଛରେ, ସିଏ ତାଙ୍କ ପଛ କଥା, ଏଥିରେ ପାପ ନାହିଁ। ତା ମାନେ ପୁଅକୁ ଝିଅ ମିଳୁନି, ଝିଅକୁ ପୁଅ ମିଳୁନି, ତାଙ୍କ ବାଡ଼ିଆ ପିଟା ସହିତ ସମ୍ପର୍କ ଏଠି ନାହିଁ। ବାଡ଼ିଆ ପିଟା ହେବେ ଯଦି ସେ ବାହା ହେଇନଥାନ୍ତି, ବାଡ଼ିଆ ପିଟାଟା ସ୍ୱତନ୍ତ୍ର ସମୟ, ବାଡ଼ିଆ ପିଟା କାହା ଘରୁନି। ଆଜିକାଲି ଭଲ ଲୋକଙ୍କ ଘରେ ବେଶୀ ବାଡ଼ିଆ ପିଟା ହେଉଛି, ବଡ଼ ଘରର ବଡ଼ ଗୁମର କଥା, କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି। ଆଉ ଏବେ ମିଡ଼ିଆବାଲା ଆସିଲେଣି, ତାଙ୍କର ବହୁ ପ୍ରକାର ସେ ବିସ୍ତୃତ କରୁଛନ୍ତି, ତଥାପି ଚାପି ହେଇକି ରହୁଛି, ସେ କ'ଣ ସହଜ କଥା, ସେ କ'ଣ ଛାଡ଼ିଦିଅ, ଆମ କଥା ସେଠି ନାହିଁ। କଥା ଅଛି କ'ଣ, ବିବାହ କନ୍ୟା ବର ଯୋଗେ, ଗବାର୍ଥେ ବାଣିଜ୍ୟ ସଙ୍କଟେ, ଗବାର୍ଥେ କ'ଣ ନା, ଘରର ଗୋଟେ ଗାଈଟେ ଯାଉଛି, କାହା ଚାଳଟା ଓଲାରିକି ଖାଇଗଲା, ତାକୁ ଜଣେ ଦେଖିଛି, ତାଙ୍କର କଥା ଯାଇକି ଥାନା ଫାଣ୍ଡି କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲାଣି, କିନ୍ତୁ ଦେଖିବା ଲୋକଟା ରହିଛି ତାରି ଉପରେ, ଏଇ ଲୋକ ଦେଖିଛି ଆଜ୍ଞା ମୋ ଚାଳ ଓଲାରି ଖାଇଛି। ଇଏ ଲୋକ ଯାଇକି ଯେତେବେଳେ ସେସବୁ ପହଞ୍ଚିଲା, କହିଲା ଆଜ୍ଞା ମୁଁ ଯାଉଥିଲି, ଝୁଣ୍ଟି ପଡ଼ିଲି, ମୁଁ ପଡ଼ିଗଲି, ନା କିଛି ବି କହିଦେଲା, ମିଛ କହିଦେଲା, ମିଛ ପାପ ନାହିଁ। କାହିଁକି ନା, ସାଧାରଣ ଗୋଟେ ଗାଈଟେ ଚାଳ ଓଲାରି ଖାଇଛି ବୋଲି ଏତେ କଥା, ଗାଈ ଦର୍ଶନ ଆମେ ଆଗରୁ ଶୁଣିଥାଇ କେଉଁଠି, ରୌରବ ନର୍କ ପ୍ରସଙ୍ଗରେ, ଏଣୁ ଗାଈ ପାଇଁ କାହିଁକି ଏତେ ଗବାର୍ଥେ ବାଣିଜ୍ୟ ସଙ୍କଟ, ଯଦି ବାଣିଜ୍ୟ ଏଠି ବାଣିଜ୍ୟ ସଙ୍କଟ, ଗୋଟେ ବାଣିଜ୍ୟ ଯଦି ସଙ୍କଟରେ ପଡ଼ିଛି, ବା ବିଶେଷ ଭାବରେ କୁହାଯାଏ ବାଣିଜ୍ୟରେ ମିଥ୍ୟା ନାହିଁ। କେମିତି ମିଥ୍ୟା ନାହିଁ, ନା ପାଞ୍ଚ ଟଙ୍କାର ଧନ ଯଦି ଜଣେ ଲୋକ କିଣିଲା, ସିଏ ତାକୁ ଦୁଆର ମୁହଁରେ ବିକୁଛି 6 ଟଙ୍କା କିମ୍ବା 7 ଟଙ୍କା, ହୋଲସେଲ୍ରେ ଦର 6 ଟଙ୍କା, ସେ 6 ଟଙ୍କା ବିକୁଛି। କାହିଁକି 6 ଟଙ୍କା ବିକୁଛି, ନା ଏଇଥିପାଇଁ 6 ଟଙ୍କା ବିକୁଛି, ସେ ଯଦି 5 ଟଙ୍କା କହିବ ହେଲେ ଲୋକ ତାକୁ 6 ଟଙ୍କା ଦେବେନି, ସେ କହୁଛି ଭାଇ ମୋତେ 5.5 ଟଙ୍କା କିଣା ପଡ଼ୁଛି, ମୁଁ କେମିତି ଦେବି ମାନେ 5 ଟଙ୍କାରେ, 5 ଟଙ୍କାରେ କେମିତି, ବା 7 ଟଙ୍କା କହିଲା, ସେଇ ଗୋଟେ ଦର୍ଶନ ଆସୁଛି। ଅର୍ଥ ସେ କ'ଣ, ନା ଲୋକଙ୍କୁ ସେ କିଣା ପଡ଼ିଲା ବୋଲି ଏଇଥିପାଇଁ କୁହେ,
ତା ଗାଡ଼ି ଭଡ଼ା ଠାରୁ ଆରମ୍ଭ କରି ଡୋର୍ ଟୁ ଡୋର୍ ଅର୍ଥ ଯେଉଁଠୁ ଆଣିକି ପହଞ୍ଚିବା ପର୍ଯ୍ୟନ୍ତ ସେ ତାକୁ କାଲକୁଲେସନ୍ କରିଥାଏ। ତା ବାଦ ତା'ର ଗୋଟିଏ 5% ବା କିଛି ପ୍ରତିଶତ ସେ ରଖିଥାଏ ତା ଛୁଆପିଲା ତା ସମୟ ଏସବୁ ତେଣୁ ସେ ସବୁ ମିଶେଇକି ଯେତେବେଳେ ସେ 6 ଟଙ୍କା ବା 7 ଟଙ୍କା ସେ କୁହେ ସେଠି ସେ କ'ଣ କରେ ତା ମିଛ ଧରାଯାଏ ମିଛଟା ତା'ର ଧରାଯାଏନି ଭାଇ ମୋର ଏଇଟା କିଣା ନାହିଁ ତା ପ୍ରକୃତ କ'ଣ କିଣା ନାହିଁ ସେଟା 5 ଟଙ୍କାରେ କିଣିଲା ତମେ ତ ଯିବ ସେଠୁ ଆଣିଛ 5 ଟଙ୍କାରେ ଏଇଠି 6 ଟଙ୍କାରେ ବିକୁଛି କିଣା ନାହିଁ କ'ଣ କହିଲୁ ନା କିଣା ନାହିଁ ଏଠି କ'ଣ ମନକୁ ପଳେଇ ଆସିଲା ଉଡ଼ିକି ପଳେଇ ଆସିଲା ଏହାର ଉଦ୍ଦେଶ୍ୟ ତେଣୁ ଗବାର ଥାଏ ବିପ୍ରମାରଣୀ ଅବା କଷ୍ଟେ ଗୋଟେ ବ୍ରାହ୍ମଣ ଯଦି ମିଥ୍ୟା କିଛି କହିବା ଦ୍ୱାରା ବଞ୍ଚିଯାଉଛନ୍ତି ସେଠି ବ୍ରାହ୍ମଣ ଆଉ ଏଠି ବ୍ରାହ୍ମଣର ସଂଜ୍ଞା ଅଲଗା ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛି ମୁଁ ଗୋଟେ ତଲୱାର ଧରିକି ବୁଲୁଛି ଏଠି ୟାକୁ ମୋତେ ବ୍ରାହ୍ମଣ କୁହାଯିବନି କିନ୍ତୁ ପ୍ରକୃତରେ ଜଣେ ବ୍ରାହ୍ମଣ ବା କେତେ କାଂଶ ଦୃଷ୍ଟିରୁ ତାହେଲେ ତାଙ୍କ ପାଇଁ ଯଦି କେହି ବଞ୍ଚିଯାଉଛନ୍ତି ମିଛ କହିବା ଦ୍ୱାରା ନହେଲେ ମୃତ୍ୟୁ ହେଉଛି ଏଥିରେ ପାପ ନାହିଁ ତେଣୁ ଏଇ ଜିନିଷ ଗୁଡ଼ିକ ଯେତେବେଳେ ଅଛି ଭଗବାନ ଆଜି ଏ ମିଛଟି କହିଛନ୍ତି ଯେ ସର୍ବଗୁଣ ସମ୍ପନ୍ନା ତୁମେ ଅଲକ୍ଷ୍ମୀକି ବିବାହ କର ତୁମ ଭଳି ମାନେ କେହି ବନ୍ଧୁ ମୋର ଆଉ ନାହାନ୍ତି ତେଣୁ ଭଗବାନ ଆଉ ଉଦାଳକ ଉଭୟ ଖୁସି ହେଇଛନ୍ତି ଉଦାଳକ ମଧ୍ୟ ନିଜେ ମାନେ ମୁନି ଋଷି କ'ଣ ଏଠି ଗୋଟେ ବିବାହ ଦର୍ଶନ ଆସିଛି ଭଗବାନ ନିଜେ କହୁଛନ୍ତି ଯେ ତୁମେ ସଂସାର କର ତୁମେ ସଂସାର ଛାଡ଼ି ଘରଦ୍ୱାର ଜଞ୍ଜାଳ ବି ମୋର କର କର କିନ୍ତୁ କ'ଣ କରିବ ମୋ ପାଖରେ ମନ ରଖିତ ତମ ଶରୀର ଘର ସଂସାରକୁ ଦେଇ ମନଟା ମୋତେ ଦିଅ କିନ୍ତୁ ତମେ ମନଟାକୁ ଘର ସଂସାରକୁ ଦେଇ ତମେ ଭାବୁଛ ମୁଁ ଭଗବାନଙ୍କୁ ଶରୀର ଦେଇ ଭଗବାନଙ୍କ ଶରୀର କିଛି କାମ ନୁହଁ ଶରୀର ତମର ପୋଡ଼ା ହେଇଯିବ ଆମେ ଓଲଟା କରୁଥାଇ ଆଜି ଉଦାଳକ ଋଷିଙ୍କୁ ମଧ୍ୟ ସେ କହୁଛନ୍ତି ତୁମେ ବିବାହ ହବ ଅନେକ ମୁନି ଋଷି ସମସ୍ତଙ୍କର ପରିବାର ତେଣୁ ଆମେ ପରିବାରରେ କିଛି ଇଏ ନାହିଁ ଆମେ ପରିବାରରେ ଥାଇକି ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବା ତେଣୁ ଆଜି ଏଇଠି ଏ ଅଧ୍ୟାୟକୁ ବିଶ୍ରାମ ଦେବା ଏଠି ଅଧ୍ୟାୟଟି ଅଛି କ'ଣ ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମା ବିଷ୍ଣୁ ଉଦାଳକ ଆଶ୍ରମ ପ୍ରବେଶ ଏଇଠି ଗୋଟେ ଭଲ କଥା ଏଠି ଅଡ଼ିଲା ଏଠି ଘଟସୂତ୍ର କାର୍ଯ୍ୟାଳୟଟି ମାନେ ମାନେ ଆରମ୍ଭ ହେଇଗଲା ଉଭୟ ଉଭୟଙ୍କ ପାଖରେ ପହଞ୍ଚିଗଲେ କଥା ପଡ଼ିଲା ନିର୍ବନ୍ଧ ହେଇନି ଅବଶ୍ୟ ପ୍ରସ୍ତାବ ପଡ଼ିଲା ଉଭୟ ରାଜି ଆଉ ମିଆଁ ବି ରାଜି ତ କ୍ୟା କରେ କାଜି ତେଣୁ ଏଠି ତ ସିଏ ଅଲଗା ତେଣୁ ଏଇଠି ଆମେ ବାଣୀକି ବିଶ୍ରାମ ଦେବା ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଦର୍ଶକ ବନ୍ଧୁ ଆମ ସହିତ ମାନଗୋବିନ୍ଦ ଆପଟ ମହୋଦୟ ମଧ୍ୟ ଅଛନ୍ତି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସିଏ ଆମକୁ ମାନେ ବିଭିନ୍ନ ପ୍ରକାରର ଶୈଳୀ ଦର୍ଶନ ଆମକୁ କାର୍ତ୍ତିକ ମହାତ୍ମ୍ୟରେ ଶ୍ରବଣ କରିସାରିଲେଣି ଆଗକୁ ମଧ୍ୟ ସିଏ ଆମକୁ ଶ୍ରବଣ କରାଇବେ ତେବେ ନା କ'ଣ କହୁଛନ୍ତି ଆଜି ପାଇଁ ଏଠି ବିଶ୍ରାମ ଦେବା ଆଗାମୀ ଅଧ୍ୟାୟରେ ପଠନ କରିବା ରହୁଛୁ ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଏବଂ ଅପେକ୍ଷାରେ ରହିଥାନ୍ତୁ ଆଶୀର୍ବାଦ ମଧ୍ୟ ଆମମାନଙ୍କୁ କରୁଥାନ୍ତୁ ଜୟ ଜଗନ୍ନାଥ।